ଆଜ୍ଞା, ଆପଣ ଆପଣଙ୍କ ନାଁଟା କ'ଣ ଆଉ କ'ଣ କେଉଁ ଗାଁ ଏଇଟା? ଏଇଟା ବନ୍ଧଗୁଡ଼ା ଆଜ୍ଞା, ମୋ ନାଁ ହେଲା ପ୍ରଫୁଲ୍ଲ ମାଝି। ଆଜ୍ଞା, ଫାର୍ଷ୍ଟ ଥରେ ଶାଶ୍ୱତ ମିତ୍ର ବୁଝେଇଲା ଯେ ତମେ ଜମି ଚାଲିଲେ ତମର ଜମି ଯିବ ବୋଇଲେ ତମେ ଫୁଲ ଗଛରେ ପାଣି ରୁକେଇ କରି ଟିପ୍ ଚିନ୍ ମାରି କରିବି 5,000ରୁ 10,000 20,000 ଆସ୍ତେ ଆସ୍ତେ ବଢ଼ି କରି ଯିବ ବୋଲି କହିଲା। ସେ କହିଲା ଯୋଗୁଁ ଆମମାନେ ଜମି ବାଡ଼ି ଚାଲିଲୁ, ସେଇଟା ଚାଲିଲୁ ଏବେ ପ୍ରାୟ କେତେ ବର୍ଷ 2002ରୁ ହେଲା ଆରମ୍ଭ। ଶାଶ୍ୱତ ମିଶ୍ର ବୁଝେଇଲା 2016କେ ବାଗି ଆସିଲା, 2016କେ ପିଲାମାନେ ପାଠ ପଢ଼ି କରି ଆଇଟିଆଇ କରି କରି ପିଲାମାନେ କମ୍ପାନୀରେ ଗଲେ, କମ୍ପାନୀରେ ଗଲେ ଜମି ଛାଡ଼ିଲେ ଛାଡ଼ିଛୁ ଆଜ୍ଞା, ଆମର ମା ବାପା ମାନେ ଜମି ଭୂମିହୀନ ହେଇଯାଇଛୁ, ଆମକେ ଆମେ ପାଠ ପଢ଼ିଛୁ, କିଛି କିଛି କାମ ଦାମ ଦେଲେ ଆମେ ଟିକେ ଭଲରେ ଚଲି ପାରୁଛୁ ବୋଇଲା। କି କମ୍ପାନୀ ବାଲା କହିଲା ଥାନାରେ, ଥାନାରେ ଗଲେ ପିଲାମାନେ ଯେ ଥାନା IIC କହିଲା SP ପାଖରେ ଯାଅ ବୋଲି, SP ପାଖରେ ଗଲାକେ ଯେ SP କହିଲା ପରେ ଯେ ହଁ ତମେ ତ ଜମି ଛାଡ଼ିଛ ପାଠ ପଢ଼ିଛ, ତମେ ବାହାରୁ ଦେଶେ କାମ କରିଗଲେ କ'ଣ ଅସୁବିଧା ହେଉଛି ବୋଲି କହିଲା। ସେଟା ଗୋଟେ କେନ୍ରେ ଆଇନରେ ଅଛି ଏଟା ଟିକେ ଆମକେ ଟିକେ ବତେଇ ଦେଲେ ଟିକେ ଭଲ ହେତ। ନାଁଟା ଆପଣଙ୍କର? ନାଁଟା ମୋର ନାଁ ହେଲା ପ୍ରଫୁଲ୍ଲ ମାଝି। ଆଚ୍ଛା, ଆଉ ଗାଁଟା? ବନ୍ଧଗୁଡ଼ା।